ଦେଖନ୍ତୁ ଏ ବଣ ଜଙ୍ଗଲ ଘେରା ଝାଲଖମା ରାସ୍ତାକୁ। ରାସ୍ତା ନୁହେଁ ତ ମରଣ ଜନ୍ତା। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଯାତାୟତ କରୁଛନ୍ତି ପଥରଖମ୍ବ ପଞ୍ଚାୟତର କମର୍ଦା କୋଲସାହି ଆଦିବାସୀ ବସ୍ତି ବାସିନ୍ଦା। ଦୀର୍ଘ ବର୍ଷ ହେବ 45 ପରିବାର କୋଲ୍ହ ଓ ମୁଣ୍ଡା ସମ୍ପ୍ରଦାୟର ଲୋକ ଏଠାରେ ବସବାସ କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବସ୍ତିକୁ ଭଲ ମାଟି ରାସ୍ତାଟିଏ ନିର୍ମାଣ ହୋଇପାରିନି। ଖାଲି ସେତିକି ନୁହେଁ, ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଗାଁକୁ ନାହିଁ ଆମ୍ବୁଲାନ୍ସର ବ୍ୟବସ୍ଥା, ଖଟିଆରେ ବୁହାଉଛନ୍ତି ରୋଗୀ। ଏବେ ଆମର ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମ ଆଦିବାସୀ ସମ୍ପ୍ରଦାୟକର, ଯାହାକି ସେ ସାହୁଙ୍କୁ ଏତିକି ଅନୁରୋଧ ବି କରିବୁ, ଆମ ପିଲା ଛୁଆଙ୍କ ପାଇଁ ଯଦି ଏତିକି ସମସ୍ୟା ଯଦି ସୁବିଧା କରିପାରିବେ, ଏଇ ସମସ୍ୟା ଗୁଡ଼ାକ ଆମର ଅଛି, ଯେଉଁ ରାସ୍ତା ପାଣି ସ୍କୁଲ ସେସବୁ ଗୁଡ଼ାକ ଯଦି ସବୁ ଭଲ ଭାବରେ କରିପାରିବେ କି ରାସ୍ତାଘାଟ ସବୁ ଭଲ ଭାବରେ କରାମତି ହେଇପାରିବ, ତାପରେ ଆମେ ଆଶା କରିବୁ ସେ ସାର୍ ଯଦି ଏତିକି କରିପାରିବେ ତାହେଲେ ଆମ ପିଲା ଛୁଆ ଗୁଡ଼ା ସ୍କୁଲ ଯିବା ପାଇଁ ସବୁ ଆଗମନ କରିବେ ଆଉ ସମସ୍ତେ ଯିବେ। ଆଜ୍ଞା, ଆମେ ଜଙ୍ଗଲ ରାସ୍ତା ଦେଇକି ଯାଉଛୁ, ଆଉ ରାସ୍ତାର ବି ସୁବିଧା ନାହିଁ, ଆଉ ପୁଣି ବନ୍ୟ ଜନ୍ତୁ ପୁଣି ଅଛନ୍ତି, ହାତୀ ଫାତି ତାଙ୍କୁ ମଧ୍ୟରୁ ବି ଡର ଲାଗୁଛି, ଆଉ ଆମେ କମ୍ ପୁଣି ରାସ୍ତା ବି ଯୋଉ ଭଳିଆ ଖରାପ ହେଇଛି, ଆଜ୍ଞା ଆମେ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ଏଥର ତ ଆମ ଜାତିର ଜଣେ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ବହୁତ ଉପରେ ବହୁତ ଭରସା ଅଛି, ସେ ଯଦି ଆମ ଦୁଃଖ ବୁଝିକି ଯଦି କରିଦେବେ କିଛି ହେଲେ, ଏଇଟା ଆମେ ଭାବୁଛୁ। ଆଉ ଆଉ ଛୁଆ ଗୁଡ଼ା ବି ଏତିକି ଦୂରିଆ ଯାଉଛନ୍ତି, 2 କିଲୋମିଟର ହାତୀ ତ ସବୁବେଳେ ଆସୁଛନ୍ତି, ଛୁଆ ଗୁଡ଼ା ଯାଉଛନ୍ତି ଦେଖିକିରି, ଭଲ କୋଉଦିନ ଯାଉଛନ୍ତି ନହେଲେ ନାହିଁ, ଘରେ ରହିକି ବସୁଛନ୍ତି। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ କୋଲସାହି, ଅନ୍ୟପଟେ ଆଜି ବି ପାନୀୟ ଜଳରୁ ବଞ୍ଚିତ ବସ୍ତି ବାସିନ୍ଦା। 2 ନଳକୂପ ଥିଲେ ମଧ୍ୟ ଉପଯୁକ୍ତ ପାଣି ପାଇପାରୁ ନାହାନ୍ତି। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ପୂର୍ବତନ ବିଧାୟକ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଅସୁସ୍ଥ ହେଲେ ଆମ୍ବୁଲାନ୍ସକୁ ଫୋନ୍ କଲେ ଆମ୍ବୁଲାନ୍ସ ବି ଆଉନି, 2-3 କିଲୋମିଟର ବୋହିକିନା ନେଲେ ଯାଇ ଆମ୍ବୁଲାନ୍ସ ପାଖକୁ, ଆମ୍ବୁଲାନ୍ସ ଜାଣିକି ମେଡିକାଲ ଧରିକିନା ଯାଉଛି। ଏଥିରୁ ଆମ ଜାତିରେ ଯେମିତି ମନ୍ତ୍ରୀ ହେଇଛି, ଆଶା ଅଛି, ସିଏ ଯେମିତି ଠିଆ ହେଇଛନ୍ତି, ସିଏ ବୋଧେ ସୁବିଧା କରିବେ, ଏ ରାସ୍ତାଘାଟ କି ଯୋଉ ପୋଖରୀ ଠିକ୍ କରିବେ ବୋଲି ଆଶା ଅଛି। ଯିଏ ଜ୍ୱର ହେଲା ଯୋଉ କାମରଦାକୁ ବୁହିଲେ ଯାଇ ମେଡିକାଲ ନେଉଛୁ, ଇଆଡ଼େ ବୁହିଲେ କାଟିଣୀକୁ ବୁହିଲେ ଯାଇ ଯୋଉ ନେଉଛୁ ମେଡିକାଲ। ଏଇ ବର୍ଷ କରିବୁ କହୁଛନ୍ତି ତ, କରିବେ ନା ନ କରିବେ, ଆମେ ତ ବୁଢ଼ୀ ହେଲୁନି, ବୁଟ ଦେଇ କାଇ ଆଜି ଯାକେ ନାହିଁ। ଗାଧେଇବା ପାଇଁ ପୋଖରୀ ବି ନାହିଁ, ପାଣି ଯୋଉ ଆସୁଛି ଟ୍ୟାପ୍ ପାଣି କେତେବେଳେ କମ୍ରେ ଆସୁଛି କେତେବେଳେ ଆସୁନି। ଆଉ ଆମେ ଜଣେଇଥିଲୁ ଆଗାମୀ ଯୋଉ ସରକାର ଥିଲା ଆମେ ଜଣେଇଥିଲୁ, ଆମ କଥା କିଛି ବୁଝିଲାନି। ରାଜ୍ୟରେ ଦୀର୍ଘ 25 ବର୍ଷର ସ୍ଥିର ବିଜେଡି ସରକାର ଥାଇ ମଧ୍ୟ ବିକାଶର ପାଦ ଚିହ୍ନ ପଡ଼ିନି। ନୂତନ ଭାବେ ଦାୟିତ୍ୱ ନେଇଥିବା ବିଜେପି ସରକାରର ଆଦିବାସୀ ପୁଅ ମୁଖ୍ୟମନ୍ତ୍ରୀ ହେବା ପରେ ବସ୍ତି ବାସିନ୍ଦା ବେଶ ଖୁସି ଥିବା ବେଳେ ନିଶ୍ଚିତ ତାଙ୍କର ସମସ୍ୟା ଦୂର ହେବ ବୋଲି ସେମାନେ ଆଶାବାଦୀ ଥିବା କହିଛନ୍ତି। ଢେଙ୍କାନାଳ ପରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।